ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଶନିବାର ଦିନ ପାର୍ଲାଖେମୁଣ୍ଡି ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ବହୁ ସମୟ ଆମେ କହିପାରିବା 2 ଘଣ୍ଟା ଯାକ ତନ୍ନତନ୍ନ କରି ଯାଞ୍ଚ କରାଯାଇଥିଲା। କ୍ରାଇମବ୍ରାଞ୍ଚକୁ ମଧ୍ୟ ବହୁତ ପ୍ରକାର ତଥ୍ୟ ମିଳିଛି। ସେଠାରେ ସାଇଣ୍ଟିଫିକ୍ ଟିମ୍, ଅଗ୍ନିଶମ ବିଭାଗ ବହୁତ କିଛି ତାଙ୍କୁ ତଥ୍ୟ ମିଳିଛି, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ରହିଛି। କାରଣ ଆ ପୂର୍ବରୁ ଯେଉଁ ଜେରା କରାଯାଇଥିଲା, ପୁଲିସ ଜେରା କରିଥିଲା 2-2 ଥର ବିଦ୍ୟାଭାରତୀକୁ, କୌଣସି ସତ୍ୟତା ବାହାରିପାରୁନଥିଲା। ତା ସହିତ ମଧ୍ୟ ଆମେ କହିପାରିବା 1 ମାସ ବିତିଯାଇଥିଲେ ମଧ୍ୟ ପୁଲିସର ଅପାରଗତା ଦେଖାଯାଇଛି, ଯାହା ପୂର୍ବତନ ଡିଜି ପୁଲିସକୁ ଦାୟୀ କରିଛନ୍ତି। କାରଣ ପୁଲିସ ହିଁ ଢିଲାପଣ କରିଛି, ଯେଉଁଥିପାଇଁ କେସ୍ ଆଗକୁ ଯାଇପାରିନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ଆମେ କହିପାରିବା କ୍ରାଇମବ୍ରାଞ୍ଚ ଉପରେ। କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେବ ଆଉ କେତେ ସତ ବାହାର କରିବ? ଯେହେତୁ କ୍ରାଇମବ୍ରାଞ୍ଚ କହିଛି ପ୍ରତ୍ୟେକ ଖିଅକୁ ଧରିବ, ପୁରା ରୁଟ୍ରୁ ହିଁ ଯିବ, ନିଶ୍ଚିତ ଭାବରେ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ପାଖରୁ କିଛି ସତ ବାହାରିବ ଆଉ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ। କିନ୍ତୁ ଆରି ଭିତରେ ଆମେ କହିବା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସୌମ୍ୟଙ୍କ ବାପା କହିଛନ୍ତି। ଯେତେବେଳେ ସୌମ୍ୟ କିରୋସିନରେ ନିଆଁ ଲାଗି ପୋଡ଼ିଯାଇଥିଲେ, ସେତେବେଳେ ତାଙ୍କୁ ଯେତେବେଳେ ପ୍ରାଥମିକ ଚିକିତ୍ସା ଅଣାଯାଇଥିଲା, ଆମେ କହିପାରିବା ପାରାଲାଖେମୁଣ୍ଡରେ କାହିଁକି 3 ଘଣ୍ଟା ଯାକ ରଖାଯାଇଥିଲା। କାରଣ ବର୍ତ୍ତମାନ ସେକୁ ନେଇକି ବହୁତ ଜୋରରେ ଚର୍ଚ୍ଚା ଲାଗିଛି। କାରଣ ଯଦି 95% ଏତେ ପୋଡ଼ିଯାଇଥିଲେ ସୌମ୍ୟ, ତାହେଲେ କାହିଁକି ପାରାଲାଖେମୁଣ୍ଡରେ ରଖାଯାଇଥିଲା 3 ଘଣ୍ଟା? ପାରାଲାଖେମୁଣ୍ଡିକୁ ନେଇକି ହସ୍ପିଟାଲକୁ ନେଇକି ଆମେ କହିପାରିବା ବହୁତ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି ସୌମ୍ୟଙ୍କ ବାପା, ଯାହା ସୌମ୍ୟଙ୍କର ଜିଭକୁ ହସ୍ପିଟାଲରେ କାଟି ଦିଆଯାଇଥିଲା। କାହିଁକି ନା ସେ ଆଉ କିଛି ବୟାନ ଦେଇପାରିବେନି, ଆଉ କିଛି ବି କହିପାରିବେନି। ନିଶ୍ଚିତ ଭାବରେ ବର୍ତ୍ତମାନ ସୌମ୍ୟଙ୍କର ବାପାଙ୍କର ଏଭଳି ବୟାନ ବର୍ତ୍ତମାନ ସାରା ଓଡ଼ିଶାକୁ ହିଁ ଆମେ କହିପାରିବା ବଡ଼ ବିସ୍ଫୋରକ ବୟାନ ହିଁ ଥରହର କରିଛି। ନିଶ୍ଚିତ ଭାବରେ ସତରେ କ'ଣ ସୌମ୍ୟଙ୍କର ଜୀବ କଟାଯାଇଥିଲା? କାରଣ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ଖବର ଆସିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସୌମ୍ୟଙ୍କର ବାପା କହିଛନ୍ତି ଏଇ କଥା, ତେଣୁ ଆକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ କରାଗଲେ ଜଣାପଡ଼ିବ ସୌମ୍ୟଙ୍କର ଜୀବ କଟାଯାଇଥିଲା କି ନାହିଁ। ନିଶ୍ଚିତ ଭାବରେ ଯଦି କଟାଯାଇଥିଲା, ତାହେଲେ କାହିଁକି କଟାଯାଇଥିଲା, କାହା ଉଦ୍ଦେଶ୍ୟରେ କଟାଯାଇଥିଲା, ଆଉ କିଏ ଏଥିରେ ସମ୍ପୃକ୍ତ ଥିଲା? ନିଶ୍ଚିତ ଭାବରେ ଆମେ ଆ ଉପରେ ବହୁତ ବଡ଼ ଚର୍ଚ୍ଚା ରହିବ। କାରଣ ଯଦି ଆ କଥା ସତ ବାହାରେ, ଯଦି ଜୀବ କଟା କଥା ସତ ବାହାରେ, ନିଶ୍ଚିତ ଭାବରେ ଆ ଭିତରେ ଇନଭେଷ୍ଟିଗେସନ୍ ହେବ ଆଉ ସତ ଧରା ପଡ଼ିବ। ନିଶ୍ଚିତ ଭାବରେ କାହିଁକି ଜୀବ କଟା ହେଇଥିଲା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ନା ତ ନିଶ୍ଚିତ ଭାବରେ ଯଦି ଜୀବ କଟା ହେଇଥିଲା, ତାହେଲେ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଷଡ଼ଯନ୍ତ୍ର। କାରଣ ପୂର୍ବରୁ ହିଁ ଷଡ଼ଯନ୍ତ୍ର, କାରଣ ଜୀବ କାଟିଦେଲେ ସୌମ୍ୟ ଆଉ କିଛି କହିପାରିବେ ନାହିଁ କି ବୟାନ ଦେଇପାରିବେ ନାହିଁ। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ସତରେ କ'ଣ ଜୀବ କଟା ହେଇଥିଲା ନା ଅଲଗା କିଛି କାରଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।